ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ପାଇବା ପାଇଁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ନୂତନ ନିୟମ ଅନୁସାରେ ଆପଣମାନେ ଯଦି ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାରଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଘର ପାଇବା ପାଇଁ ଯେଉଁମାନେ ଆବାସ ପ୍ଲସ୍ 2024 ଆପ୍ ମାଧ୍ୟମରେ ନିଜ ନିଜର ସେଲ୍ଫ ସର୍ଭେ କରିଥିଲେ, କିମ୍ବା ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା ପାଇଁ ଆସିଷ୍ଟାଣ୍ଟ ସର୍ଭେ ମଧ୍ୟ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। କାରଣ ଆଜିର ଭିଡ଼ିଓରେ ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଯାଉଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିବ। ତ ପ୍ରଥମ କଥା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ସରକାରଙ୍କ ତରଫରୁ ନୂତନ ପର୍ଯ୍ୟାୟରେ ବର୍ତ୍ତମାନ ହିତାଧିକାରୀ ଚୟନ କରିବା ପାଇଁ ଚଳିତ ବର୍ଷଠାରୁ ଆବାସ ପ୍ଲସ୍ ଆପ୍ ମାଧ୍ୟମରେ ନିଜ ନିଜର ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ତ ସେମାନଙ୍କର ସେଲ୍ଫ ସର୍ଭେ କରିବାର ଅପସନ୍ଟି ଆସିଥିଲା। ତ ଯେଉଁମାନେ ବି ସେଲ୍ଫ ସର୍ଭେ କରିଥିଲେ, ତ ସେମାନଙ୍କର ସର୍ବପ୍ରଥମେ ଯେଉଁ ଗାଇଡ଼ଲାଇନ୍ ଥିଲା, ଯାହାକି ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆପଣମାନଙ୍କର ସର୍ଭେ କରିବା ପାଇଁ ସମସ୍ତଙ୍କୁ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଡେଟ୍ଟି ମଧ୍ୟ ଏକ୍ସଟେଣ୍ଡ ହୋଇଥିଲା, ଯାହାକି ଏପ୍ରିଲ 30 ଏବଂ ବର୍ତ୍ତମାନ ଯାହାକି ମେ 15 ପର୍ଯ୍ୟନ୍ତ ସେଇ ଡେଟ୍ଟି ଏକ୍ସଟେଣ୍ଡ ହୋଇଥିଲା। ଅର୍ଥାତ୍ ଗତ 15 ତାରିଖ ଭିତରେ ଯେଉଁମାନେ ଆବାସ ଯୋଜନାରେ ସେଲ୍ଫ ସର୍ଭେ କରିଛନ୍ତି ବା ଯେଉଁମାନେ ବି କରିନାହାନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଅଲରେଡ଼ି ମେ 15 ତାରିଖ ଦିନ ଅବଧିଟି ଶେଷ ହୋଇଯାଇଛି। ତ ଆପଣମାନେ ଏବେ ଆଉ ଅନଲାଇନରେ ଆବେଦନ କରିପାରିବେ ନାହିଁ ବା ସର୍ଭେ କରିପାରିବେ ନାହିଁ ବା ଆପଣମାନଙ୍କୁ ଏ ବର୍ଷ ଆଉ ଘର ମିଳିପାରିବ ନାହିଁ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଲା, ଯେଉଁଟାକି ଏଇ 15 ତାରିଖ ପରେ ଆଉ ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ, ଏ ନେଇକି ପୁରା ଡିଟେଲ୍ସ ସୂଚନା ଆସିଯାଇଛି ଯେ ଆପଣମାନଙ୍କର ମେ 15 ତାରିଖ ଶେଷ ତାରିଖ ରହିଥିଲା। ତ ଏହାପରେ ଆଉ ଡେଟ୍ ଏକ୍ସଟେଣ୍ଡ ହେବାର ସମ୍ଭାବନା ବହୁତ କମ୍ ରହିଛି। ତା ସହିତ ଯେଉଁମାନଙ୍କର ସେଲ୍ଫ ସର୍ଭେ ହେଇଛି, ତ ସେମାନେ କ'ଣ କରିବେ ଏବଂ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ସେଲ୍ଫ ସର୍ଭେ ହେଇନାହିଁ, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତ ଯେଉଁଟାକି ଆମର ଯେଉଁ ମନ୍ତ୍ରୀ ରହିଛନ୍ତି, ତ ତାଙ୍କ ତରଫରୁ ସମ୍ପୂର୍ଣ୍ଣ ସୂଚନା ଆସିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଯଦି ଆମେ ଦେଖିବା, 35 ଲକ୍ଷ ଲୋକ ଯାହାକି ସେଲ୍ଫ ସର୍ଭେ କରିସାରିଛନ୍ତି। ତ ଏ ନେଇକି ଯାହାକି ସୂଚନା ଦେଇଛନ୍ତି ଆମର ରବିନାରାୟଣ ନାୟକ, ଯିଏକି ଆମର ରହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତେଣୁ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା 35 ଲକ୍ଷ ଲୋକ କରିସାରିଛନ୍ତି ଏବଂ ମେ 15 ତାରିଖ ପଞ୍ଜୀକରଣର ଶେଷ ତାରିଖ ରହିଛି। ତେଣୁ ମେ 15 ପରେ ବିଭାଗୀୟ ଅଧିକାରୀମାନେ ଘର ଘର ବୁଲି ସର୍ଭେ କରି ଚିହ୍ନଟ କରିବେ ଯୋଗ୍ୟ ହିତାଧିକାରୀ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି ଏବଂ ପୂର୍ବରୁ ମଧ୍ୟ କହିଥିଲି, ଯେଉଁମାନେ ବି ସେଲ୍ଫ ସର୍ଭେ କରିଛନ୍ତି, କେବଳ ଆପଣମାନଙ୍କର ସେଲ୍ଫ ସର୍ଭେ କରିଦେଲେ ଯେ ଆପଣମାନଙ୍କୁ ଘର ମିଳିବ, ତ ତା'ର ଚାନ୍ସେସ୍ ବହୁତ କମ୍ ଅଛି। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 35 ଲକ୍ଷ ଲୋକ ଅଲରେଡ଼ି ଆବେଦନ କରିସାରିଛନ୍ତି। ତା ମଧ୍ୟରୁ 1 ଲକ୍ଷରୁ 2 ଲକ୍ଷ ଲୋକଙ୍କୁ ଘର ମିଳିପାରେ। କିନ୍ତୁ ଯେଉଁ 35 ଲକ୍ଷ ହିତାଧିକାରୀ ସେଲ୍ଫ ସର୍ଭେ କରିଛନ୍ତି ବା ଆବେଦନ କରିଛନ୍ତି, ତ ସେମାନଙ୍କର ବର୍ତ୍ତମାନ ଯାହାକି ପୁଣି ଥରେ ସର୍ଭେ କରାଯିବ ଏବଂ ଯେଉଁ ସର୍ଭେଟି ରହିଛି ଆପଣମାନଙ୍କର, ଦୁଇରୁ ତିନୋଟି ପର୍ଯ୍ୟାୟରେ ସର୍ଭେ ହେବ। ତ ଏଇଟା ମୁଁ ପୂର୍ବରୁ କହିଥିଲି ଯେ ଆପଣମାନଙ୍କର ପ୍ରଥମ ଯେଉଁଟା ସେଲ୍ଫ ସର୍ଭେ ଗଲା, ଏଇଟା କେବଳ ରେଜିଷ୍ଟ୍ରେସନ୍ ଏବଂ ଏହାପରେ ଆପଣମାନଙ୍କର ପଞ୍ଚାୟତ ଲେବୁଲରେ ଥରେ ଭେରିଫିକେସନ୍ ହେବ ଏବଂ ତାପରେ ବ୍ଲକ ଲେବୁଲରେ ଥରେ ମଧ୍ୟ ଆପଣମାନଙ୍କର ପର୍ଯ୍ୟାୟକ୍ରମରେ ଭେରିଫିକେସନ୍ ହେବ, ଯେଉଁଟାକି ଦୁଇରୁ ତିନିଟା ପର୍ଯ୍ୟାୟ ଆପଣମାନଙ୍କର ରହିବ। ତେଣୁ ସଠିକ୍ ଭାବରେ ସର୍ଭେ ହେଇଛି କି ନାହିଁ ଏବଂ ଆପଣମାନେ ସଠିକ୍ ଡିଟେଲ୍ସ ଦେଇଛନ୍ତି କି ନାହିଁ, ତା'ର ଯାଞ୍ଚ କରାଯିବ। ଏବଂ ତା ସହିତ ଆପଣମାନଙ୍କର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ରହିଛି ଯେ ସରକାର ଏଥିରେ ଯେଉଁମାନଙ୍କୁ ଘର ଦେବେ, ତ କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିବାର ସମ୍ଭାବନା ବହୁତ ଅଛି। ତେଣୁ ଯେଉଁମାନେ ବି ଆବେଦନ କରିକି ଭାବୁଛନ୍ତି ଯେ ଆପଣମାନଙ୍କର କେବଳ ଆବାସ ପ୍ଲସ୍ରେ ଆବେଦନ କରିଦେଲେ ଆପଣମାନଙ୍କୁ ଘର ମିଳିଯିବ, ତ ସେମିତି କିଛି ବି ନାହିଁ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ସରକାରଙ୍କ ତରଫରୁ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଥିଲା, ତ ସେଠି ମଧ୍ୟ 60,000 ଘର ନିର୍ମାଣ ପାଇଁ ଦିଆଯାଇଛି ଏବଂ ଆଉ ମଧ୍ୟ ସେଥିରେ 1 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ତା ସହିତ କେନ୍ଦ୍ର ଦେଇଥିବା 1,20,000 ଘର ଯେଉଁଟାକି ପେଣ୍ଡିଂ ରହିଥିଲା, ତ ତା ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ସେଲ୍ଫ ସର୍ଭେ ହେଇନାହିଁ, ତ ସେମାନଙ୍କୁ ଏଇ ମେ 15 ତାରିଖ ଭିତରେ ସେଲ୍ଫ ସର୍ଭେ କରିବାର ଶେଷ ସୁଯୋଗ ଥିଲା। ତ ସେମାନଙ୍କ ପାଇଁ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଗୋଟିଏ ଅପଡ଼େଟ୍ ଦେଇଥିଲି ଯେ ଯେଉଁମାନେ ସେଲ୍ଫ ସର୍ଭେ କରିଛନ୍ତି, ତ ସେମାନେ ନିହାତି ଆପଣମାନଙ୍କର ପଞ୍ଚାୟତକୁ ଯାଆନ୍ତୁ ଏବଂ ତାପରେ ଯାଇକି ଆପଣମାନଙ୍କୁ ସେଠାରେ ଗୋଟିଏ ରିପୋର୍ଟ ମିଳିବ ବା ଗୋଟିଏ ଲିଷ୍ଟ ମିଳିବ ଯେ କେଉଁମାନଙ୍କର ସର୍ଭେ ସଠିକ୍ ଭାବରେ ହେଇଛି, ତ। ସେଠି ମଧ୍ୟ ଆପଣମାନେ ଦେଖିପାରିବେ। ତ ଯଦି ଆପଣମାନଙ୍କର ସେଇ କାମଟି ପେଣ୍ଡିଂ ରହିଯାଇଥିବ, ତାହେଲେ ଏ ବର୍ଷ ପାଇଁ ଆପଣମାନେ ଆଉ ଘର ପାଇପାରିବେ ନାହିଁ, କାରଣ ଆପଣମାନଙ୍କର ମେ 15 ତାରିଖ ଶେଷ ତାରିଖ ଥିଲା। ତ ଆପଣମାନେ ଯଦି ସେଇ 15 ତାରିଖ ଭିତରେ ସେଲ୍ଫ ସର୍ଭେ କରିଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ପଞ୍ଚାୟତରେ ଥିବା ଜିଆର୍ଏସ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାପରେ ଆପଣମାନେ ସଠିକ୍ ଭାବରେ ଜାଣିପାରିବେ ଯେ ଆପଣମାନଙ୍କର ସେଲ୍ଫ ସର୍ଭେଟି ସଠିକ୍ ଭାବରେ ହେଇଛି କି ନାହିଁ। ତ ଯେଉଁମାନେ ବି ମେ 15 ପୂର୍ବରୁ ସେଲ୍ଫ ସର୍ଭେ ସଠିକ୍ ଭାବରେ କରିନେଇଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ବର୍ତ୍ତମାନ ପଞ୍ଚାୟତ ଲେବୁଲ୍ ଭେରିଫିକେସନ୍ ହେବ ଏବଂ ତାପରେ ବ୍ଲକ ଲେବୁଲ୍ ଭେରିଫିକେସନ୍ ହେବ ଆଉ ତାପରେ ଆପଣମାନଙ୍କୁ ଘର ନିହାତି ଭାବରେ ପ୍ରଦାନ କରାଯିବ। ଆଉ ଯେଉଁମାନେ ମେ 15 ସୁଦ୍ଧା ସେଲ୍ଫ ସର୍ଭେ କମ୍ପ୍ଲିଟ୍ କରିନାହାନ୍ତି, ତ ତାହେଲେ ସେମାନଙ୍କୁ ଆଉ ଏ ବର୍ଷ ଘର ମିଳିପାରିବ ନାହିଁ। ପୁଣି ଯାଇକି ଆସନ୍ତା ବର୍ଷ ଆପଣମାନଙ୍କୁ ଘର ମିଳିବ। ତ ଏଇଟା ମଧ୍ୟ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।